नमस्कार, ମୁଁ ରାଜେଶ୍ୱରୀ ଆପଣମାନଙ୍କୁ ରାଷ୍ଟ୍ରୀୟ ପଠନ ପାଠନ ଦିବସ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଦେବା ପାଇଁ ଇଚ୍ଛା ପ୍ରକଟ କରୁଛି। ଲିଖିତ ଅଛି ଯେ ଅନ୍ନଦାନ ମହାଦାନ ବୋଲି ବିଦ୍ୟାଦାନ ଅପି ସର୍ବୋତ୍କୃଷ୍ଟ ଦାନ। ଅନ୍ନ ଦ୍ୱାରା କ୍ଷଣିକ ମାତ୍ର ତୃପ୍ତି ମିଳିପାରେ, କିନ୍ତୁ ବିଦ୍ୟାଦାନ ଦ୍ୱାରା ଆପଣ ସର୍ବଦା ସୁଖ ଏବଂ ଶାନ୍ତିରେ ଜୀବନଯାପନ କରିପାରିବେ ଏବଂ ବିଦ୍ୟା ଏକ ଏମିତି ଧନ ବା ପୁଞ୍ଜି ଯିଏକି ଆପଣଙ୍କର ଜୀବନ ସାରା ଆପଣଙ୍କ ପାଖରେ ରହିଥାଏ। ବିଦ୍ୟା ଆପଣଙ୍କର ଏକ ସବୁଠୁ ବଡ଼ ବନ୍ଧୁ ବି, ଯେମିତିକି କୁହାଯାଇଛି ଯେ ପୁସ୍ତକ ଆମର ବନ୍ଧୁ। କ'ଣ ପାଇଁ ସେ ଆମର ବନ୍ଧୁ? ଯିଏକି ଆମର ସୁଖ ଦୁଃଖ ଏବଂ କଷ୍ଟରେ ବି ଆମ ସାଥିରେ ରହିଥାଏ ଏବଂ ଜୀବନର ସବୁ ସମସ୍ୟାର ସମାଧାନ ଆମକୁ ସେଇ ପୁସ୍ତକରେ ହିଁ ମିଳିଥାଏ। ଏବେ ଆପଣ ପଠନ ଏବଂ ପାଠନ ଶୁଣିବା ମାତ୍ରେ ହିଁ ଜଣାଯାଉଛି ଯେ ଏହା ଏକ ସଂସ୍କୃତ ଶବ୍ଦ। ତ ସଂସ୍କୃତରେ ଏହାକୁ ପାଠୟତି ପଠାନ୍ତି ଏଇଭଳି ଭାବରେ ପ୍ରୟୋଗ କରାଯାଏ, ଯାହାକି ପଠ ଧାତୁରୁ ଆସିଛି। ପଠନ ଓ ପାଠନ ଶିକ୍ଷା କ୍ଷେତ୍ରରେ ଏକ ସ୍ତମ୍ଭ ଭଳି ବିଦ୍ୟମାନ। କେମିତି ସ୍ତମ୍ଭ? ଆପଣ ଜାଣିଛନ୍ତି ଗୋଟେ ସ୍ତମ୍ଭ, ତ ସେଇ ସ୍ତମ୍ଭ ଭଳି ପଠନ ଓ ପାଠନ ଶିକ୍ଷା କ୍ଷେତ୍ରରେ ବିଦ୍ୟମାନ ହେଇଅଛି। ଗୁରୁ ଏବଂ ଶିଷ୍ୟ ଉଭୟଙ୍କର ପରିପୂରକ। ଯେମିତିକି ଗୁରୁ ଓ ଶିଷ୍ୟ, ସେମିତି ପଠନ ଏବଂ ପାଠନ। ଏଠି ଯେମିତି ମୁଁ କହିଲି କି ପଠନ ଓ ପାଠନ ଶିକ୍ଷା କ୍ଷେତ୍ରରେ ଗୋଟେ ସ୍ତମ୍ଭ ଭଳି, ସେମିତି ଗୁରୁ ଓ ଶିଷ୍ୟ ମଧ୍ୟ ସ୍ତମ୍ଭ ଭଳି। ଗୁରୁ ବିନା ଶିଷ୍ୟର କୌଣସି ମହତ୍ତ୍ୱ ନାହିଁ, ଶିଷ୍ୟ ବିନା ମଧ୍ୟ ଗୁରୁର କୌଣସି ମହତ୍ତ୍ୱ ନାହିଁ। ସେହିଭଳି ଶିକ୍ଷା କ୍ଷେତ୍ରରେ ପଠନ ପାଠନ ସମ୍ବନ୍ଧ। ପଠନର ଶାବ୍ଦିକ ଅର୍ଥଟା କ'ଣ? ଆପଣମାନେ ହୁଏତ ଜାଣିଥିବେ। ପଠନ ମାନେ ହେଉଛି ପଢ଼ିବା। ପଢ଼ିବା ମାନେ କ'ଣ? ପଢ଼ିବା ମାନେ ହେଉଛି କେବଳ ବହି ପଢ଼ିବା ନୁହେଁ। ଆପଣ ଗୋଟେ ଶବ୍ଦ ବି ମଧ୍ୟ ଶୁଣିକିରି କିଛି ଯଦି ବୁଝିପାରୁଛନ୍ତି, କିଛି ଯଦି ଅର୍ଥ ଗ୍ରହଣ କରିପାରୁଛନ୍ତି, ତ ସେଇଟା ମଧ୍ୟ ଗୋଟେ ପଢ଼ିବା। ପଢ଼ିବା କେବଳ ବହି ଧରି ପଢ଼ିଲେ ପଢ଼ା ହୁଏନି, ତା'ର ସଠିକ୍ ଅର୍ଥ ବି ବୁଝିବାର ଅଛି, ତାକୁ ବ୍ୟବହାର ବି କରିବାର ଅଛି ଏବଂ ଶ୍ରବଣ ମାଧ୍ୟମରେ ମଧ୍ୟ ପଠନଟା ହୋଇଥାଏ। ଏଇଭଳି ଭାବରେ ପଠନ କାର୍ଯ୍ୟଟା ସିଦ୍ଧ ହୁଏ। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ପାଠନଟା କ'ଣ? ପାଠନ ହେଉଛି ନିଜ ବୁଦ୍ଧି ତଥା ଅଭିଜ୍ଞତାର କ୍ଷମତାକୁ ପ୍ରୟୋଗ କରି ଶିଷ୍ୟମାନଙ୍କୁ ଜ୍ଞାନ ଦେବା ତଥା ଶିଷ୍ୟ ଦ୍ୱାରା ମଧ୍ୟ ଜ୍ଞାନକୁ ଗ୍ରହଣ କରିବା ପ୍ରକ୍ରିୟାକୁ, ଏଇ ଦୁଇ ସଂଯୁକ୍ତ ପ୍ରକ୍ରିୟାକୁ ଆମେ ପାଠନ ବୋଲି କହୁଛୁ। ତ ଏହି କ୍ରିୟାକୁ ସାମାନ୍ୟତଃ ଅଧ୍ୟାପନ ମାନେ ଜ୍ଞାନ ଦେବା ଏବଂ ଅଧ୍ୟୟନ ମାନେ ଜ୍ଞାନ ଅର୍ଜିତ କରିବା ବୋଲି କୁହାଯାଏ। ଏହି ପରମ୍ପରା ପ୍ରାକ୍ କାଳରୁ ଚାଲି ଆସିଛି, ପୁରାତନ କାଳରୁ ଚାଲି ଆସିଛି। ଗୁରୁ ଶିଷ୍ୟର ପରମ୍ପରା ବୋଲି ଏହାକୁ କୁହାଯାଏ। ରାଷ୍ଟ୍ରୀୟ ପଠନ ପାଠନ ଦିବସ 19 ଜୁନରେ ପ୍ରତିବର୍ଷ ପାଳନ କରାଯାଏ। କେନ୍ଦ୍ରୀୟ ମାନବ ସଂସାଧନ ମନ୍ତ୍ରୀ ପ୍ରକାଶ ଜାଭେଡକର ମହୋଦୟ ନ୍ୟୁ ଦିଲ୍ଲୀରେ ରାଷ୍ଟ୍ରୀୟ ପଠନ ପାଠନ ଦିବସ ଉପଲକ୍ଷେ 19 ଜୁନ୍ 2018ରେ ଭାରତୀୟ ରାଷ୍ଟ୍ରୀୟ ଡିଜିଟାଲ ଲାଇବ୍ରେରୀ ଲଞ୍ଚ କରିଥିଲେ। ଏହି ଲାଇବ୍ରେରୀ 200 ଭାଷାରେ ପୁସ୍ତକ ଉପଲବ୍ଧ କରାଏ। ଏଥିରେ ବିଭିନ୍ନ ପ୍ରକାର ଉପନ୍ୟାସ, ଗ୍ରନ୍ଥ, ଅଡ଼ିଓ ଭିଡ଼ିଓ ପୁସ୍ତକ ଗୁଡ଼ିକ ଏବଂ ପାଠ୍ୟ ବିଷୟ ସମସ୍ତ ସାମଗ୍ରୀ ସେଠାରେ ଉପಯುକ୍ତ ଅଛି, ଯାହାକି ନିଃଶୁଳ୍କ ଏବଂ ଭାରତର ଅଭିବୃଦ୍ଧି ପାଇଁ ସେଇ ଲାଇବ୍ରେରୀକୁ ଲଞ୍ଚ କରାଯାଇଥିଲା। ପଠନ ପାଠନ ଦ୍ୱାରା କେମିତି ଜ୍ଞାନ ଅର୍ଜନ କରାଯାଏ, ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଭାରତୀୟ ପାଠକଙ୍କ ବିଷୟରେ ଉଦାହରଣ ବା କଥା କହି
ଜଣାଇବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସଂସ୍କୃତରେ ଲେଖାଯାଇଥିବା ବିଦ୍ୟା ବିଷୟରେ ଗୋଟେ ଶ୍ଲୋକ କହିବାକୁ ଚାହୁଁଛି। ଉଦ୍ୟମେନ ହି ସିଦ୍ଧ୍ୟନ୍ତି कार्याणि न मनोरथैः न हि सुप्तस्य सिंहस्य प्रविशन्ति मुखे मृगाः। उद्यमेन माने होची परिश्रम। उद्यमेन हि सिद्ध्यन्ति माने परिश्रम द्वारा सिद्ध हुए। कौन सिद्ध हुए? कार्य सिद्धि हुए। तो कार्य सिद्धि हुए तो ता तले उदाहरण देछि न हि सुप्तस्य सिंहस्य प्रविशन्ति मुखे मृगाः। गोटे सिंह जदि शोइथिବ, भोक ଲାଗୁଥିବ କିନ୍ତୁ ଉଠିକି ଯାଉନଥିବ, ତା ମୁହଁରେ କ'ଣ ହରିଣ ଆସି ପଶିଯିବ କି ନା ମୋତେ ଖାଆତୁ? କେବେ ନୁହଁ। ସିଏ ଯେତେବେଳେ ପରିଶ୍ରମ କରି ଯେତେବେଳେ ଉଠିବ, ପରିଶ୍ରମ କରିବ, ଯାଇକି ଶିକାର କରିବ, ସେତେବେଳେ ଯାଇକି ତାକୁ ଖାଇବା ମିଳିବ। ସେଇଥିପାଇଁ କୁହାଯାଇଛି ପରିଶ୍ରମ ଦ୍ୱାରା ଆପଣ ସବୁ କାର୍ଯ୍ୟର ସିଦ୍ଧି କରିପାରିବେ। କୁହାଯାଏ ଯେ ଭାରତର ସାକ୍ଷରତା ହାର କ'ଣ? କିନ୍ତୁ ମୋର ପ୍ରଶ୍ନ, ଭାରତରେ ଆମର ଧର୍ମଗ୍ରନ୍ଥ ହେଉଛି ଗୀତା। ଯେଉଁ ଭାରତର ଧର୍ମଗ୍ରନ୍ଥ ଗୀତା, ସେଇ ଭାରତରେ ଲୋକ କେବେ ମୂର୍ଖ ହୋଇ ନ ପାରନ୍ତି। କାରଣ ଆମ ଗୀତାରେ ଦୁନିଆ ଯାକର ବିଷୟର ଚର୍ଚ୍ଚା ହେଇଛି। ଯେମିତିକି ଜୀବନର ଟିକେରୁ ବଡ଼ ସମସ୍ୟାର ସମାଧାନ ସେଇ ଗୀତାରେ ହିଁ ଅଛି। ଏବଂ କେବଳ ଗୀତା ନୁହଁ, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ଉପନ୍ୟାସ ଗ୍ରନ୍ଥ ଆମ ଦେଶରେ ଉପଲବ୍ଧ ଅଛି। ସେଇ ଦେଶର ଲୋକ ମୂର୍ଖ କେମିତି ହୋଇପାରନ୍ତି? ତ ଆପଣମାନଙ୍କୁ ମୁଁ କିଛି ମହାନ ପାଠକଙ୍କ ବିଷୟରେ କହିବାକୁ ଯାଉଛି। ପ୍ରଥମତଃ ମୁଁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ବିଦ୍ୟାର ଭଣ୍ଡାର ଯିଏ ଗଣେଶ। ସମସ୍ତେ ଗଣେଶ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ତ ତାଙ୍କ ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। କୁହାଯାଏ ଯେ ସେ ସବୁବେଳେ ବହି ଧରିକି ପଢ଼ୁଥିଲେ ଏବଂ ଲଡ଼ୁ ମଧ୍ୟ ଖାଉଥିଲେ ତାଙ୍କ ସହିତ। ତ ପଢ଼ିବାରେ ସେ ଏମିତି ଲିପ୍ତ ହୋଇ ରହୁଥିଲେ। ତ ଦିନେ କାର୍ତ୍ତିକେୟ ଆସି କହିଲେ, ଗଣେଶ ତମେ ସବୁବେଳେ ବସି ପାଠ ପଢ଼ୁଛ, ଆଉ ଚାଲ ଟିକେ ଖେଳିବା। ଗଣେଶ କହିଲେ ନା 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 ମୁଁ ଯିବି ନାହିଁ। କିନ୍ତୁ କାର୍ତ୍ତିକେୟ କହିଲେ କ'ଣ ପାଇଁ ଯିବ ନାହିଁ? ଟିକେ ଖେଳି ବୁଲି ଆସିଲେ ଭଲ ଲାଗିବ, ଯୁଦ୍ଧ କରିବ। ତମେ ସବୁବେଳେ ଖାଲି ବହି ପଢ଼ୁଛ ଏବଂ ଲଡ଼ୁ ଖାଉଛ। ତ ଗଣେଶ କହିଥିଲେ ମୁଁ ମୋ ବହି ଏବଂ ଲଡ଼ୁରେ ହିଁ ଖୁସି ଅଛି, ଆଉ ମୋର ତ ଏଡ଼େ ବଡ଼ ପେଟ, ମୁଁ ଖେଳିପାରିବି ନାହିଁ। ତ ଏମିତି ହସା ହସିରେ ସେ ପଳେଇଲେ। କିନ୍ତୁ ଗଣେଶଙ୍କ କଥନର ଉଦ୍ଦେଶ୍ୟ ଥିଲା ଯେ ଆମ ବହି ଭିତରେ ହିଁ ଜୀବନର ସବୁ ସମସ୍ୟା ଅଛି ଏବଂ ଆପଣମାନଙ୍କ ପାଖରେ ଯେତେ ବି ବିଦ୍ୟା ଥାଉ ନା କାହିଁକି, ପାଠଟାକୁ କେବେ ଛାଡ଼ିବା ଉଚିତ ନୁହଁ। ବିଦ୍ୟା ଆହୁରି ଯେତେ ଅର୍ଜନ କଲେ ବି ବିଦ୍ୟା ସରେ ନାହିଁ। ତ ଯିଏକି ବିଦ୍ୟାଙ୍କର ଭଣ୍ଡାର, ଯିଏକି ବିଦ୍ୟାର ଭଗବାନ, ସେ ହିଁ ବିଦ୍ୟା ଅର୍ଜନ କରୁଛନ୍ତି। ମାନେ ଆମର ଯିଏ ବି ଆମେ ଶିକ୍ଷକ ହଉ କି ଯେଉଁ ଛାତ୍ରମାନଙ୍କର ପାଠପଢ଼ା ସରିଯାଇଛି, ପାଠ ସେମାନେ ବି ପଢ଼ିବା ଉଚିତ। ତ ପାଠ ଭିତରେ ବହୁତ କିଛି ଅଛି, ଏହା ଗଣେଶ ସୂଚେଇ ଦେଇଛନ୍ତି। ଏବଂ ଗଣେଶଙ୍କର ଆଉ ଗୋଟେ କଥା ବି ଆପଣ ଜାଣିଥିବେ, ଯେତେବେଳେ ବେଦବ୍ୟାସ ଋଷି ମହାଭାରତ ଲେଖିବା ପାଇଁ ଗଣେଶଙ୍କୁ ଆଗ୍ରହ କରିଥିଲେ, ଗଣେଶ ସେତେବେଳେ ନିଜ ଦାନ୍ତ ଉପାଡ଼ି ମହାଭାରତ ଲେଖିଥିଲେ। ତ ଭଗବାନ, ସିଏ ପୁଣି ମହାଦେବଙ୍କ ପୁତ୍ର ହୋଇ ସିଏ ପାଠ ବିଷୟରେ ଏତେ କିଛି କରିଯାଇଛନ୍ତି। ଆମେ ତାଙ୍କଠାରୁ ପ୍ରେରଣା ନେବା ଉଚିତ। ଭଗବାନ ହେଲେ ମଧ୍ୟ ସେ ପଠନ କାର୍ଯ୍ୟରେ ଲିପ୍ତ ହୋଇ ରହୁଥିଲେ। ଏବଂ ଆଉ ଗୋଟେ ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ କି ସଂସ୍କୃତ ବ୍ୟାକରଣର ମହର୍ଷି ପାଣିନି ପ୍ରଥମେ ସଂସ୍କୃତ ବ୍ୟାକରଣ ରଚନା କରିଥିଲେ। କିନ୍ତୁ ସିଏ କ'ଣ, ଯେତେବେଳେ ସେ ଛୋଟ ଥିଲା ସମୟରେ ସେ ପ୍ରତିଦିନ ଗୁରୁକୁଳକୁ ଯାଉଥିଲେ। ଗୁରୁ ତାଙ୍କୁ ବହୁତ କିଛି ପ୍ରଶ୍ନ ପଚାରୁଥିଲେ, ଯାହା ପଢ଼ୁଥିଲେ ପ୍ରଶ୍ନ ପଚାରୁଥିଲେ, କିନ୍ତୁ ପାଣିନି ଉତ୍ତର ଦେଇପାରୁନଥିଲେ।
ସବୁ ଛାତ୍ର ଉତ୍ତର ଦେବେ କିନ୍ତୁ ପାଣିନି ଦେଇପାରିବେନି। ପାଣିନିଙ୍କର ମନ ଦୁଃଖ ହୁଏ ଏବଂ ଶିକ୍ଷକ ତାଙ୍କୁ ବାଡ଼ାନ୍ତି ସବୁବେଳେ। ବାଡ଼େଇଲା ବେଳକୁ କହନ୍ତି ତୋ ଦ୍ୱାରା କେବେ ବି ପାଠ ହେବ ନାହିଁ, ତୋ ଦ୍ୱାରା କେବେ ବି ପାଠ ହେବ ନାହିଁ। ସେ ସବୁବେଳେ ସେଇ କଥା ଭାବୁଥିବେ ମୋ ଦ୍ୱାରା କ'ଣ ପାଇଁ ପାଠ ହେବ ନାହିଁ। ଦିନେ ଏମିତି ହିଁ ତାଙ୍କ ଗୁରୁ ବାଡ଼େଇଥିବେ, କହିବେ ତୋ ଦ୍ୱାରା କେବେ ପାଠ ହେବ ନାହିଁ। ସେ ବହୁତ ମନ ଦୁଃଖ କରିବେ। ତାପରେ ଦେଖିବେ ଯେ ତାଙ୍କ ଗୁରୁ ତାଙ୍କ ହାତ ଦେଖି କହିବେ ତୋର ବିଦ୍ୟାର ଗାର ନାହିଁ। ସେ କ'ଣ କରିବେ, ସେ ସେଇଦିନ ଯିବେ ଆଉ ସେଇଠି ଛୁରୀରେ ହାତଟାକୁ କାଟିଦେବେ। କାଟି ଦେଇକରି ଗୁରୁଙ୍କ ପାଖକୁ ଯାଇ କହିବେ ଗୁରୁ ଏବେ ମୋର ବିଦ୍ୟାର ଗାର ହେଇଯାଇଛି, ଏବେ ମୋର ବିଦ୍ୟା ହୋଇଯିବ। ସେତେବେଳେ ଗୁରୁ ତାଙ୍କୁ ବୁଝାଇବେ ବିଦ୍ୟାର ଗାର ଦ୍ୱାରା ବିଦ୍ୟା ହୁଏ ନାହିଁ, ପରିଶ୍ରମ ଏବଂ ନିଜର ଇଚ୍ଛା ଶକ୍ତି ବଳରେ ହିଁ ବିଦ୍ୟା ହୁଏ। ସେଇଠୁ ପାଣିନି ତାଙ୍କର ଜୀବନକୁ ବିଦ୍ୟାରେ ହିଁ ନିହିତ କରିଯାଇଛନ୍ତି, ଯାହାଫଳରେ କି ସିଏ ଶିବଙ୍କର ଯେତେବେଳେ ତାଙ୍କ ଡମ୍ବରୁରୁ 14ଟା ଯେତେବେଳେ ଧ୍ୱନି ଶୁଣିଲେ, ସେଇ 14ଟା ମାହେଶ୍ୱରାଣୀ ସୂତ୍ରରୁ ସେ ପୁରା ବ୍ୟାକରଣ ଲେଖିଥିଲେ। ସେଇ ବ୍ୟାକରଣକୁ ପାଣିନୀୟ ବ୍ୟାକରଣ ବୋଲି କୁହାଯାଏ। ତାଙ୍କ ବ୍ୟାକରଣ ମଧ୍ୟ ବହୁତ ପ୍ରସିଦ୍ଧ। ଏବଂ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛି, ଯିଏକି କୌଣସି ଗୁରୁଙ୍କ ପାଖକୁ ଯାଇନଥିଲେ, ସେ ଦୈବାକ ମାନେ ଦେବୀଙ୍କ ଆଶୀର୍ବାଦରୁ ସେ ଶିକ୍ଷା ଗ୍ରହଣ କରିଥିଲେ। ସିଏ ହେଉଛନ୍ତି ମହାକବି କାଳିଦାସ। କାଳିଦାସଙ୍କର ଗ୍ରନ୍ଥ, ତାଙ୍କ କାବ୍ୟ ସବୁ, ନାଟକ ଏସବୁ ବହୁତ ପ୍ରସିଦ୍ଧ। ତ କାଳିଦାସ ଜଣେ ମୂର୍ଖ ଥିଲେ। ଯେତେବେଳେ ରାଣୀ ବିଦ୍ୟୁତ୍ତମାଙ୍କର ସ୍ୱୟଂବର ହେବାର ଥିଲା, ସେଇ ସ୍ୱୟଂବର ଯୁଦ୍ଧ ସ୍ୱୟଂବର ନୁହଁ, କାରଣ ରାଣୀ ବିଦ୍ୟୁତ୍ତମା ନିଜେ ବହୁତ ବିଦୁଷୀ ଥିଲେ। ତ କେତେଜଣ ଋଷିଗଣ ଆସିଥିଲେ ତାଙ୍କ ପାଖକୁ ବିବାହ ପାଇଁ, କେତେ କିଏ ଆସିଥାନ୍ତେ କିଏ କୁଆଡ଼ୁ, କିନ୍ତୁ ବିଦ୍ୟାରେ କେହି ତାଙ୍କୁ ହରାଇ ପାରିଲେ ନାହିଁ। ସର୍ତ୍ତ ଥିଲା ଯେ ରାଣୀ ବିଦ୍ୟୁତ୍ତମାକୁ ଯିଏ ହରାଇବ ସିଏ ତାଙ୍କୁ ବାହା କରାଇବ, ମ୍ୟାରେଜ୍ ହେବ ବୋଲି। କିନ୍ତୁ ରାଣୀ ବିଦ୍ୟୁତ୍ତମାକୁ କେହି ହରାଇ ହିଁ ପାରିଲେ ନାହିଁ। ସମସ୍ତେ ଅପମାନିତ ହୋଇଗଲେ, ଅତିଥିଗଣ ସମସ୍ତେ ଏମିତି ବାଟରେ ଯାଉ ଯାଉ ଭାବିଲେ ଏଇ ରାଣୀ ବିଦ୍ୟୁତ୍ତମାକୁ ପାଣି ଚଖେଇବା ଉଚିତ। ତ କ'ଣ କରିବେ, ଦେଖିଲେ ଯେ ଜଣେ ଗଛ ହାଣୁଛି। କେମିତି ହାଣୁଛି, ଯେଉଁ ଡାଳରେ ବସିଛି ସେଇ ଡାଳଟିକୁ ହାଣୁଛି। ମାନେ କେଡ଼େ ବଡ଼ ସେ ମୂର୍ଖ ହୋଇନଥାଇପାରେ। ତ ସେମାନେ ଭାବିଲେ ଏହି ମୂର୍ଖ ସହିତ ରାଣୀ ବିଦ୍ୟୁତ୍ତମାର ବିବାହ କରାଇବେ ବୋଲି। ତ ସେଇ ମୂର୍ଖକୁ ଡାକିବେ, କହିବେ ତୁ ଗୋଟେ କାମ କରିବୁ, ତୁ ଚୁପଚାପ ରହିଯିବୁ, ତୁ କିଛି କହିବୁନି, ଆମେ ତୋତେ ଯେଉଁ ଜାଗାକୁ ବି ନେବୁ ତୁ ଚୁପଚାପ ତୋର ରହିଯିବ, ଆଉ ସେଇଠି ତୁ ଏମିତି ଠାରରେ ତୁ କଥାବାର୍ତ୍ତା କରିବୁ। ସେ ତୋତେ ଯଦି ଏମିତି ଦେଖେଇବ ତୁ ତାକୁ ଏମିତି ଦେଖେଇବୁ। ତ ଏଇଭଳି ସବୁ ତାଙ୍କୁ ସେ ଯେଉଁ ଅତିଥିଗଣ ମାନେ କହିଥିବେ। କାଳିଦାସକୁ ନେଇଯିବେ। କାଳିଦାସକୁ ନେଇକରି ରାଣୀ ବିଦ୍ୟୁତ୍ତମାଙ୍କର ମହଲରେ ରାଣୀ ବିଦ୍ୟୁତ୍ତମାଙ୍କ ମହଲରେ ନେଇ ଛାଡ଼ିବେ। କହିବେ କି ରାଜାଙ୍କୁ କହିବେ କି ଇଏ କଥା ମୌନବ୍ରତ କରିଛନ୍ତି, ଇଏ ଆଜି କଥା କହିପାରିବେନି, ତ ଆପଣମାନେ ଶାସ୍ତ୍ରାର୍ଥ କରନ୍ତୁ। ଯେତେବେଳେ ଶାସ୍ତ୍ରାର୍ଥ ଚାଲିବ ସେତେବେଳେ ରାଣୀ ବିଦ୍ୟୁତ୍ତମା ଏକ ଦେଖେଇବେ। ଇଏ ଭାବିବେ ସେ ମୋତେ କ'ଣ ଗୋଟେ ଆଙ୍ଗୁଠି ଦେଖାଉଛି, ସେ 2ଟା ଆଙ୍ଗୁଠି ଦେଖେଇବେ। ଏଇଭଳି ଭାବରେ ତାଙ୍କର ବିବାଦ ଚାଲିବ। ବିବାଦ ଚାଲିଲା ପରେ ରାଣୀ ବିଦ୍ୟୁତ୍ତମା ଅଲଗା ଉତ୍ତର ଭାବୁଥିବେ, ଇଏ ତ ମୂର୍ଖ, ଇଏ ତ କିଛି ଜାଣନ୍ତିନି, ସେ ଚାପୁଡ଼ା ଦେଖିଲା ବେଳକୁ ଇଏ ମୁଠା ଦେଖେଇବେ। ଏଇଭଳିଆ ଏମିତି ହେଉଥିବ। ସେ ଚାପୁଡ଼ା ଦେଖିଲା ବେଳକୁ ସେ ଭାବିବେ ଇଏ କ'ଣ ମୋତେ ଗାଲରେ ଗୋଟେ ଚାପୁଡ଼ା ମାରିଦେବ ନା କ'ଣ। ତ ସିଏ କ'ଣ କରିବେ, ମୁଁ ତାକୁ ଗୋଟେ ମୁଠାରେ ତାକୁ ପୁରା ଖୁନ୍ଦେ ମାରିଦେବି। ଏଇଭଳି ଭାବରେ କାଳିଦାସ ଭାବୁଥିବେ, କିନ୍ତୁ ସିଏ ଭାବୁଥିବେ ସେ ଉତ୍ତର ଦେଉଛି ବୋଧେ। ତ ଏଇଭଳି ଭାବରେ ତାଙ୍କର ଇଏ ହେଇଯିବ, ରାଣୀ ବିଦ୍ୟୁତ୍ତମା ହାରିଯିବେ। ହାରିଗଲା ପରେ ରାଣୀ ବିଦ୍ୟୁତ୍ତମାଙ୍କର ବିବାହ କାଳିଦାସ ସହିତ ହୋଇଯିବ। ଦିନେ କ'ଣ ହେବ ନା, କାଳିଦାସ ବିଦ୍ୟୁତ୍ତମା ସହିତ ଥିବେ। ତ କାଳିଦାସ କହିଦେବେ ଗୋଟେ ଓଟ ବୋବଉଥିବ କୁଆଡ଼େ, କାଳିଦାସ କହିଦେବେ ଉଟ୍ର ଉଟ୍ର। ତ ବିଦ୍ୟୁତ୍ତମାକୁ ଏମିତି କ'ଣ କହୁଛି, ଏତେ ଭୁଲ କ'ଣ କହୁଛି। ତାପରେ ସେଇଠୁ ରାଣୀ ବିଦ୍ୟୁତ୍ତମା ଜାଣିଦେବେ ଇଏ ଗୋଟେ ମୂର୍ଖଟେ ବୋଲି, ତାକୁ ଘରୁ ତଡ଼ିଦେବେ।
घर जो दौड़ी देवे कालिदास को कालिदास जीवे काली उपासना करी काली उपासना करी सी विद्या ग्रहण करथिबे आसिबे जो विद्या ग्रहण कर जो आसिबे सी स्त्री कहे जे तुम ये कह कबाटा खोल सी कहे ना मु खोलि ना सी कहे अस्ति कश्चित बाघ विशेष माने किछि कहिबार अछि कि राणी विद्युतमा कहे यही चारिटी पदरू से चारिटी महाकाव्य लिखिदेवे से घर को फेरबे नहीं महाकाव्य लिखिदेवे। तो यही भाव में कालिदासंकर जीवन मध्य सुखमय है जे कि मूर्ख थिले सी आम भारतर गोटे महान कवि रूप में परिचित एवं तांकर काव्य पढ़िले आपण को बहुत रुचिकर लगे। तो मोर कहवा कथा जे परिश्रम द्वारा आपण मैंने निश्चित बहु आपण जहाँ चाहूँगी आपण को मिल एवं निश्चिंत ही मिल परिश्रम करंतु परिश्रमर फल मिठा होता है जमीक आम ओडिया रे कह जाए कष्ट कले कृष्ण मिले। तो निश्चिंत कष्ट करंतु एतिकी कही मो मोर वक्तव्य शेष करुँची। धन्यवाद।